ଆଜି ମୁଁ ଆଣିଛି ଯେତିକି ଆପଣ ମାନେ ଭପଛନ୍ତି ପୁଣି ଆଉ ସୁନ୍ଦର ଭାବରେ ଆଉ ଭଲ ପାଇବେ ଆମ ଭିଡିଓ ପାଇଁ ବି କ୍ରେଡିଟ୍ ହଉଛି ବର୍ଷା ଆଉ ବାକି ଯୋଉ ଗୁଣ୍ଡା ଥିଲେ ଜଣେ ଆଉ ନାହାନ୍ତି ଦେଖ ଏଇଟାକୁ କୁହାଯାଏ ମଡର୍ଣ୍ଣ ପମ୍ପ ହାଇ ଗାଇସ୍ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଭଉଣୀ ମାଉସୀଙ୍କ ପାଖରେ ତ ଏବେ ତାଙ୍କର ଚାଲିଛି ପୁଣି ଆଜି ବି ଦେଖା ହେଇଗଲା ମୋ ସହିତ ଆମକୁ ତ ପଡିବ ମାନେ ଶିଖିବା ପାଇଁ ମତେ ଆଉ ସେହି ଜାଗା ଦେଇଛନ୍ତି ହଁ ସେ ରୁମ୍ ଦେଇଛନ୍ତି ଆମେ ନାଇଁ ସେ ରୁମ୍ ଖାଲି କୋଉଠି ଚାଲିଛି ଡେଟ୍ ପରେ ଡେଟ୍ ତାରିଖ ପେ ତାରିଖ ତାଙ୍କର ସରିଲା ଏବେ ଟ୍ରାଏ ଦିଆଯିବ ଆମର ଆମର ମାମା ଦେଖ ଏଇଟାକୁ କୁହାଯାଏ ମଡର୍ଣ୍ଣ ପମ୍ପ ଉପରଟା ହେଲା ମେକଅପ୍ ଷ୍ଟୁଡିଓ ଅଫିସ ରୁମ୍ ଟା ଯୋଉଟା ଥିଲା
ସେଟା ସ୍ପା ରୁମଟା ଯୋଉଟା ଭିତରେ ଥିଲା ମେକଅପ ଷ୍ଟୁଡିଓ ଭିତରେ ତାର ହଲଟା ପଡିଥିଲା ବୋଲି ଆଉ ଥରେ ସେସନଟା କରିଛନ୍ତି ଏଠି ଭିତରେ କାମ ହଉଛି ଗହଳି ହେଲା କିନ୍ତୁ କାମ ମୋର ଏଠି ଏପଟେ ସେସନ୍ କାଲି ଆସିଥିଲି ଯେ ଅଙ୍କଲଙ୍କ ମତେ ଲାଗିଲାଣି ସବୁବେଳେ ଅଙ୍କଲ ଏଠିକି ଆସିବା ପାଇଁ ଯାହା କାମ ଖାଲି କାଟି ଦଉଛି ତାର ଆଗକୁ ବି ଷ୍ଟ୍ରେଟନିଂ ହଉଛି ଷ୍ଟ୍ରେଟନିଂ ଆଉ ପ୍ଲସ୍ କେରାଟିନ୍ ବି ହବ ଆଗକୁ ଷ୍ଟ୍ରେଟନିଂ ହବ ଷ୍ଟ୍ରେଟନିଂ ପରେ କେରାଟିନ୍ ହବ ଲୁକ୍ ଚେଞ୍ଜ ହେଇଯିବ ତା ଲୁକ୍ ଚେଞ୍ଜ କରାହବ ତ ଯେତିକି ଆପଣ ମାନେ ଭାବୁଛନ୍ତି ପୁଣି ଆଉ ସୁନ୍ଦର ଭାବରେ ଆଉ ଭଲ ପାଇବେ ଆଉ ଏସବୁ କ୍ରେଡିଟ୍ ଗୋଜ୍ ଟୁ ମ୍ୟାମ୍ ମୁଁ କଣ ଡାକୁଛି ଯେବେ ଜାଣିନି ଦିଦି ମ୍ୟାମ୍ ମାଉସୀ ଯେତେବେଳେ ଯାହା ଇଚ୍ଛା ହଉଛି ଦେଖିନି ଲୋକଗୁଡା ମୋର ଷ୍ଟ୍ରେଟନିଂ କରା ହେଇନି କିନ୍ତୁ ଲାଗୁଛି ଷ୍ଟ୍ରେଟନିଂ କରା ଖୁସି ଲାଗେ ମାନେ ସାଲୁନଟା ମୋତେ ତ ମସ୍ତ ଲାଗେ ମାନେ ମୁଁ ଆସିଲା ପରେ ମୋତେ କେବଳ ଏଇଟା ହିଁ ଭଲ ଲାଗିଲା ଆଉ ଇଣ୍ଟେରିୟର ସବୁ ମୋତେ ମସ୍ତ ଲାଗୁଛି ଉପରେ ମେକଅପ୍ ଷ୍ଟୁଡିଓଟା ବି ମସ୍ତ ହେଇଛି ଆଉ ଭିତର ସବୁ ଇଣ୍ଟେରିୟର କାମ ବି ମସ୍ତ ତାପରେ ୟା ପାଇଁ ବେଲ୍ଟ ନବାର ଥିଲା ସେଥିପାଇଁ ବେଲ୍ଟ ବି ନେଇଗଲୁ ଆଉ ନନା ଆଉ ସିକୁ ତ ଅଛନ୍ତି ରୁମ୍ରେ ଅଛନ୍ତି ଆଉ ଆମେ ଚାରି ଜଣ ହିଁ ଆସିଥିଲୁ ଭାଇ ରାଜା କେମିତି ଲାଗୁଛି ଆମ ହେୟାର ଷ୍ଟାଇଲ ମାନେ ବଢିଆ ମାନେ ଡାୟର ରେ ରଫ କମ ସବୁ କରୁଛି ବସମ ବସମ ହେୟାର ଷ୍ଟାଇଲ କରୁଛନ୍ତି ମୁଁ କାଟି ଦେଇଛି ନନା କାଟି ଦେଇ ମାନେ ଆମକୁ ତ ମଗଲା ଦିନ ତ ସିଓର ଆସିବି କାଟିବା ପାଇଁ ହଁ ଆପଣ ମାନେ ବି ଦେଖିବେ ଆଉ ଆପଣ ମାନେ ଯଦି ଭୁବନେଶ୍ୱରରୁ ହେଇଥିବେ ତ ଅବିୟସଲି ଆସିପାରିବେ କଳିଙ୍ଗ ନଗର କଳିଙ୍ଗନଗର ପାଖରେ କଳିଙ୍ଗନଗର ନିୟର କଳିଙ୍ଗନଗର ଛେକ ଛେକ ଜଷ୍ଟ ଲେଫ୍ଟ ମାନେ ହେଡ୍ ଆସିଲେ ଲେଫ୍ଟ ସାଇଡ୍ ପସିବେ ଲେଫ୍ଟ ସାଇଡ୍ ପସିଲା ପରେ ରାଇଟ୍ ସାଇଡ୍ ରେ ଅଛି ରାଇଟ୍ ସାଇଡ୍ ରେ ଦୋକାନଟା ମାନେ ମାନେ ଗୁଗଲ୍ ରେ ବି ସର୍ଚ୍ଚ କରିଦେବେ ୟୁନିସେକ୍ସ ଡାୟର ୟୁନିସେକ୍ସ ଆସିବ ଲୋକେସନ ମସ୍ତ ଲାଗୁଛି ସବୁ ଜିନିଷ ମାନେ ଆମେ କହିବେନି କି ଏମିତିକି କିଛି ପ୍ରମୋସନ କିନ୍ତୁ ଆମକୁ ଭଲ ଲାଗିଲା ସେଥିପାଇଁ ଆମକୁ ଯାହା ବି ଭଲ ଲାଗେ ମୁଁ ତ ଆପଣମାନଙ୍କୁ ଜଣାଏ ତାପରେ ମେକଅପ୍ ବି ମସ୍ତ ଲାଗିଲା ସେଥିପାଇଁ ହିଁ ଆମେ ସେଇଠି ହିଁ କଲୁ ଆଉ ଆମକୁ ଭଲ ଲାଗିଲା ପୁରା ଛକ ଢିକି ଦିବ୍ୟ ଭାଇ ଆସିଲେଣି ତାଙ୍କୁ ଆକ୍ଚୁଆଲି ୱେଟ୍ କରିଥିଲୁ ଭିଡିଓ ଦେବା ପାଇଁ ତ ସେଥିପାଇଁ ଦିବ୍ୟ ଭାଇ ଆସିଲେଣି ଭାରି ତ ଆମେ ଟିକେ ଆଗକୁ ଆସିଛୁ ଭାରି ଆସନ୍ତୁ ଆସିସାରିଲା ପରେ ପୁଣି ଖାଇବା ଆମେ ନେଇକି ଏଠୁ ଯିବାର ଅଛି କାରଣ ଅଲରେଡି ଲେଟ୍ ବି ହେଇଗଲାଣି ଭାଇ ଆଉ ଦିଦି ଆସିକିନା ଭାଇ ଆଉ ଦିଦି ବି ଆସିକିନା ପହଞ୍ଚିଗଲେ ଆଉ ଆସିଲେ ତାଙ୍କୁ କାମରେ ବିଜି ଅଛନ୍ତି କାମ ସରୁ ତାପରେ ଖାଇବା ଆଣିବା ଆଜି ଆଣିଛି କଣ ରୁଟି ତିରିଶଟା ପଇସା ଦିଅ ପଇସା
ଖୋଲି ଜମ୍ପତି ପଇସା ନବ ନି ସବୁ ପଇସା ଯେତେ ସାର ଖାଇବା କେତେ ମିଛୁଆ 570 ମିଛ କଥା କାଇଁ କହୁଛ ଜାଣିକି ନା ମତେ ବକୁଆ ବନଉଛି ହଉ ଚାଲ ଚାଲ ନାଇଁ ନାଇଁ ରାଜା ଆସୁ ଭାରି ୱେଟ୍ ଲାଗୁଛି କି ରାଜା ଆସୁ ଭାରି ସେଇଠୁ ଯିବା ହଁ ମସଲାକୁ ଯେଇଠି ରଖାଇବା ହଉ ତାହେଲେ ସେଥିପାଇଁ ଏତେ ଲେଟ୍ ହେଲାଣି ଆମକୁ ଘଣ୍ଟାଏ ପ୍ଲସ୍ ହେଇଗଲାଣି ଗ୍ୟାଷ୍ଟ୍ରିକ୍ ଜିନିଷ ସବୁ ଆଭଏଡ୍ ଆମର ତ ଏଠୁ ମାନେ ଖାଇବା ବି ହେଇଗଲା ଖାଇବା ବି ଆମେ ନେଇକି ଯିବୁ ଭାରି ରୁମ୍କୁ ନନା ହରିକା ତ ଘରେ ଅଛନ୍ତି ଆଉ ଆମ ଶିକୁ କହିଛି ମୋ ପାଇଁ ଗୋଟେ ଫ୍ରୁଟି ଆଣିଦେବ ସେ କହିଲା ମୋ ପାଇଁ ଆସିଲା ବେଳେ ଗୋଟେ ଫ୍ରୁଟି ଆଣିଦେବ ତା ପାଇଁ ଟିକେ ଫ୍ରୁଟି ନେଇକି ଆଉ ରଜ ପାଇଁ ଥମ୍ସ ଅପ୍ ନେଇକି ଯିବା ରୁମ୍କୁ ଆମର ଖାଇବା ଆସିଯାଇଛି ଖାଇବା ଅଛି ତ ଆମେ ତ ସବୁବେଳେ ଚାହୁଁ ତଳେ ବସିନା ଇଣ୍ଡିଆନ ଷ୍ଟାଇଲରେ ତଳେ ବସିନା ଖାଇବା ପାଇଁ ଯୋଉଟାକି ଆମର ଘର ଷ୍ଟାଇଲ ଆମେ ସବୁବେଳେ ତଳେ ବସିନା ଖାଇବି ତ ଇଏ ବି ରେଡ଼ି ହେଇକିନା ଆସିଲେ ମୁଁ ବି ରେଡ଼ି ହେଇନି ମୁଁ ଖାଲି ସବୁ ସପଡ଼ା ଧରି ଯିବି ଖାଲି ହାତ ବହୁତ ହେଇକିନା ଆସିବି ତାପରେ ଖାଇବି ଚାଲ ଯିବା ଖାଇବା ଆଜି କଣ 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 ହେଇଛି ତୁମକୁ ଆଇଟମ୍ ଆଣିଛି ମୁଁ ଦେଖେଇବି ଆଜି ମୁଁ ଆଣିଛି ଯେମିତି କଥା କହୁଛନ୍ତି ନିଜେ ବନେଇ ନା କଣ ଭାବୁଛୁ ତମ ସହିତ ମୁଁ ଡେଲି ଝଗଡା ଲାଗୁଛି ଏମାନେ ଦି ଜଣ ଯାକ ସବୁବେଳେ ଝଗଡା ହଉଛି କୁକୁର ବିଲେ ଭିଡ଼େ କଣ କଣ ସବୁ ଆଣିଛ ତାହେଲେ ଯେତେ ଡିସ୍ ଥିଲା ଆଉ ଆଣି ପକେଇ ଏଇଟା ହଉଛି ପନିର ଚିଲି ୱିଥ ମସଲା ତାପରେ ଏଇଟା ହଉଛି ପନିର ଯୋଉ ଭେଜ କୁର୍ମା ତାପରେ ଡାଲମା ତାପରେ ଏଇଟା ହଉଛି ମିକ୍ସ ତଡକା ତାପରେ ଏଇଟା ହଉଛି ରାଜମା ଯା